କଷ ଗୋଟେ ତଳେ ଖୋଳିକି ତାପରେ ପକାଇଛି। ସେଇ ଯେ ଧଳା ନୁହେଁ ସେତିକି ସେଇଠି ଯୋଉ ଧଳା ଦେଖ ସବୁ ଦୋଷୀ ଦେଖିବା ବड़ा ସଚିନ କୁହ କୋଉଠି ଅଛି ଆଉ କୁହ ଦେଖିବା ନାଇଁ ପଳା ଚୋପୁର ଚଢ଼ିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ ଏଇଟା ହେଉଛି ମହାରାଷ୍ଟ୍ରର ଅଙ୍ଗୁର ଚାଷ। ଏ ଅଙ୍ଗୁର ବାହାରକୁ ବିଦେଶକୁ ରପ୍ତାନି କରାଯାଏ। ଦେଖନ୍ତୁ କେତେ ବଢ଼ିଆ ଷ୍ଟାଣ୍ଡ କରାହେଇଛି। ଅଙ୍ଗୁର ଚାଷ କରାହେଉଛି ଏଠି। ଅଙ୍ଗୁର ଚାଷ ଆମର ସଚିନ ଭାଇ ଯେଉଁ ଆସ୍କାରେ ଅଛନ୍ତି ତାଙ୍କର ବଗିଚାଟା ଏଇଟା। ମହାରାଷ୍ଟ୍ର ଭିଟା ସେଇଠି ତାଙ୍କର ସଚିନ ଭାଇଙ୍କର ଘରଟା ଦେଖନ୍ତୁ। ଦୁଇଟା ଗାଡ଼ି ରଖିଛନ୍ତି, ଗୋଟେ ସ୍କର୍ପିଓ ଗୋଟେ ଭେନ୍ୟୁ। ଦେଖନ୍ତୁ ବଗିଚା ଭିତରକୁ ଆମେ ପ୍ରବେଶ କଲୁ। ଅଙ୍ଗୁର ବଗିଚାଟା ଏଇଟା ଅଙ୍ଗୁର।